ବ୍ରହ୍ମପୁର ଠାରୁ ମାତ୍ର 40 କିଲୋମିଟର ଦୂରରେ ଥିବା ମହାଦେବଙ୍କର ଏହି ପ୍ରସିଦ୍ଧ ମନ୍ଦିରକୁ ଆପଣ କେବେ ଯାଇଛନ୍ତି କି? ନମସ୍କାର, ମୁଁ ହେଲି ଭ୍ଲଗର ଭଉଣୀ ବ୍ରହ୍ମପୁରରୁ। ଚାଲ ବୁଲିବା ସିରିଜର ପ୍ରଥମ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭ୍ଲଗରେ ଆମେ ଯାଇଥିଲୁ ଛଣମେରିଠାରେ ଥିବା ପ୍ରଭୁ ଶ୍ରୀ ମହାଦେବ କପିଳେଶ୍ୱରଙ୍କ ମନ୍ଦିର। ପ୍ରାୟ 300ରୁ 400 ବର୍ଷ ପୁରୁଣା ଏହି ମନ୍ଦିରର କାରୁକାର୍ଯ୍ୟ ଏବଂ ପରିବେଶ ସବୁ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଏହି ମନ୍ଦିରର ଇତିହାସ କହେ, କପିଳ ନାମକ ଏକ ଗାଈ ଏଠାରେ ଫୁଟି ଉଠିଥିବା ଶିବଲିଙ୍ଗ ଉପରେ କ୍ଷୀର ଦେଉଥିଲା, ଯାହା ଫଳରେ ଗୋପାଳକ ଉତ୍ତ୍ୟକ୍ତ ହୋଇ ତାକୁ ସେଠାରୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲୋକ ଜଣକ ଶିବଲିଙ୍ଗରୁ ବହ୍ନି ବା ରକ୍ତ ବାହାରୁଥିବାର ଦେଖିଲେ ଏବଂ ଏହି କଥା ଯାଇ ସାଙ୍ଗେ ସାଙ୍ଗେ ସେଠାକାର ରାଜାଙ୍କୁ ଜଣାଇଥିଲେ ଏବଂ ପରେ ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ପ୍ରତିବର୍ଷ ମହାଶିବରାତ୍ରିରେ ହଜାର ହଜାର ଭକ୍ତ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ବର୍ତ୍ତମାନ ସମୟରେ ମନ୍ଦିର ପାଖରେ ଗୋଟେ ଛୋଟ ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ବ୍ରତ, ବିବାହ, ବ୍ରାହ୍ମଣ ଭୋଜନ ଭଳି ଶୁଭ କାର୍ଯ୍ୟ କରାଯାଏ। ତ ଅପେକ୍ଷା କାହାକୁ? ଯଦି ଆପଣମାନେ ବ୍ରହ୍ମପୁରରେ ରହୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଏହି ଜାଗାକୁ ଯାଇନାହାନ୍ତି, ତେବେ ନିହାତି ଯାଆନ୍ତୁ ଆଉ ମହାଦେବ କପିଳେଶ୍ୱରଙ୍କ ଦର୍ଶନ କରନ୍ତୁ। ଯେଉଁମାନେ ଏହି ଜାଗାକୁ ପୂର୍ବରୁ ଆସିଛନ୍ତି, ମତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଫଲୋ କରିଦିଅନ୍ତୁ।